ଆଜି ଆମେ ଆଲୋଚନା କରିବା ସପ୍ତାହର କେଉଁ ବାରରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ପ୍ରଥମେ ସୋମବାର। ଏହି ଦିନରେ ସ୍ୱାମୀ ଗ୍ରହ ସୌମ୍ୟଚନ୍ଦ୍ରମା ଅଟେ। ବିବାହ, ନାମକରଣ, ଗୃହ ନିର୍ମାଣ, ବିଦ୍ୟାଳୟରେ ପ୍ରବେଶ ପାଇଁ ଏହି ବାର ଶୁଭ ଅଟେ। ଏହି ଦିନ ଜନ୍ମ ହୋଇଥିବା ଶିଶୁ ବିଦ୍ୱାନ ହୁଏ। ଯଦି ଏହି ଦିନ ଦକ୍ଷିଣ ଦିଗରେ ଯାତ୍ରା କରିବେ, ତାହେଲେ ନିଶ୍ଚିତ ରୂପେ ଶୁଭଫଳ ପ୍ରାପ୍ତି ହେବ। ମଙ୍ଗଳବାର। ଏହି ଦିନ ଗ୍ରହସ୍ୱାମୀ ସେନାପତି ମଙ୍ଗଳ ଅଟନ୍ତି। ଏହା ଶୁଭ ଅଶୁଭର ମିଶ୍ରିତ ଫଳ ପ୍ରଦାନ କରେ। ଏହି ଦିନ କେତେକ କାମ କରିବା ପାଇଁ ଶୁଭ ହେଲାବେଳେ ଆଉ କେତେ କାମ କରିବା ପାଇଁ ଅଶୁଭ ମାନନ୍ତି। ଘର କିଣାବିକା କରିବା ପାଇଁ, ବସ୍ତ୍ର କିଣିବା, ସିଲେଇ କରିବା ପାଇଁ ଏହି ଦିନ ଆଦୌ ଠିକ୍ ନୁହେଁ। ଏହି ଦିନ ଜନ୍ମ ହୋଇଥିବା ଶିଶୁ କ୍ରୋଧୀ ଅଟନ୍ତି। ପୂର୍ବ ଏବଂ ଦକ୍ଷିଣ ଦୁଇ ଦିଗରେ ଯାତ୍ରା କଲେ କୌଣସି ଅସୁବିଧା ହୁଏ ନାହିଁ। ବୁଧବାର। ଏହି ଦିନର ସ୍ୱାମୀ ଗ୍ରହକୁମାର ବୁଧ ଅଟନ୍ତି। ଏହା ଶୁଭବାର ଶ୍ରେଣୀରେ ଆସେ। ଏହି ଦିନ ପୂର୍ବ ଏବଂ ପଶ୍ଚିମ ଦିଗରେ ଯାତ୍ରା କଲେ କିଛି ଅସୁବିଧା ନାହିଁ। ଗୃହ ପ୍ରବେଶ, ହଳ କରିବା, ଅଧ୍ୟୟନ କରିବା ଏବଂ ନୂଆ ବସ୍ତ୍ର ପରିଧାନ କରିବା ପାଇଁ ଏହା ଉତ୍ତମ ଦିନ ଅଟେ। ଏହି ଦିନ ଜନ୍ମ ହୋଇଥିବା ଶିଶୁ ଧାର୍ମିକ ପ୍ରବୃତ୍ତିର ଅଟନ୍ତି। ଗୁରୁବାର ବା ବୃହସ୍ପତିବାର। ଏହି ଦିନର ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି ଅଟନ୍ତି। ଏହି ଦିନ ମଧ୍ୟ ସବୁ କାର୍ଯ୍ୟ କରିବା ପାଇଁ ଶୁଭ ଅଟେ। ଏହି ଦିନ ଆରମ୍ଭ କରାଯାଇଥିବା କାର୍ଯ୍ୟ ସଫଳ ହୁଏ। ଏହି ଦିନ କୌଣସି ଦିଗରେ ମଧ୍ୟ ଯାତ୍ରା କଲେ ଶୁଭ ଫଳ ମିଳେ। ଏହି ଦିନ ଜନ୍ମ ହୋଇଥିବା ଶିଶୁ ସଦ୍ଗୁଣୀ, ଧାର୍ମିକ ଏବଂ ତେଜସ୍ୱୀ ହୁଅନ୍ତି। ଶୁକ୍ରବାର। ଏହି ଦିନର ସ୍ୱାମୀ ଗ୍ରହ ଶୁକ୍ର ଅଟେ। ଏହି ଦିନ ଜନ୍ମ ହୋଇଥିବା ଶିଶୁ ରସିକ ସ୍ୱଭାବର ଅଟନ୍ତି। ବିଳାସପୂର୍ଣ୍ଣ ଜୀବନରେ ଇଚ୍ଛା ରଖନ୍ତି। ଏହି ଦିନ ସୂର୍ଯ୍ୟାସ୍ତ ପରେ କରାଯାଉଥିବା ଯାତ୍ରା ସଫଳ ହୁଏ। ଏହି ଦିନ ସନ୍ଧ୍ୟାରେ ଆରମ୍ଭ କରାଯାଉଥିବା ସମସ୍ତ କାର୍ଯ୍ୟ ସଫଳ ହୁଏ। ଶନିବାର। ଏହି ଦିନର ସ୍ୱାମୀ ପାପଗ୍ରହ ଶନି ଅଟନ୍ତି। ସବୁ ବାର ଭିତରେ ଏହା ସବୁଠାରୁ ଅଶୁଭ ବାର। ଏହି ଦିନ ଆରମ୍ଭ କରାଯାଇଥିବା କୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। ଏହି ଦିନ ଯାତ୍ରା ଅନୁକୂଳ ବି ନୁହେଁ। ଏହି ଦିନ ଜନ୍ମ ହୋଇଥିବା ଶିଶୁ ରୋଗଗ୍ରସ୍ତ ହୁଅନ୍ତି। ରବିବାର। ସାଧାରଣ ଅର୍ଥରେ ଏହି ଦିନକୁ ବନ୍ଦ ବା ଛୁଟିର ବାର ବୋଲି କୁହାଯାଏ। ଏହି ବାରର ଗ୍ରହ ତେଜସ୍ୱୀ ସୂର୍ଯ୍ୟ ଅଟନ୍ତି। ସମସ୍ତ ପ୍ରକାରର କାର୍ଯ୍ୟ ପାଇଁ ଏହି ଦିନ ଶୁଭ ଅଟେ। ଏହି ବାରରେ ଜନ୍ମ ନେଉଥିବା ଶିଶୁ ଭାଗ୍ୟଶାଳୀ ହୁଅନ୍ତି। ଯଦି ଏହି ଦିନରେ ପୂର୍ବ ଦିଗକୁ ଯାତ୍ରା କରାଯାଏ, ତାହେଲେ ସଫଳତା ନିଶ୍ଚୟ ମିଳିବ। ଏ ଥିଲା କିଭଳି ଭାବରେ କେଉଁ ଦିନ କ'ଣ କରିବା ଉଚିତ ଏବଂ ଅନୁଚିତର କଥା।